ବଡ଼ ଅପଡେଟ୍, ଇ ଶ୍ରମ ଯୋଜନାରେ ମାସକୁ 1000 ଟଙ୍କା ଦେଉଛନ୍ତି ସରକାର। ତେବେ ଆସନ୍ତୁ ଜାଣିବା ଆପଣମାନେ କିପରି ପାଇବେ ଏବଂ କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବନି। ସବୁ କିଛି ଇନଫର୍ମେସନ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରି ରଖିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେଇ ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାର ପାଇଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଲୋକେ ଅନେକ ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଇ ଶ୍ରମ ଯୋଜନା କଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭବାନ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ଘରୋଇ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, କୃଷି ଶ୍ରମିକ ଏବଂ ରାସ୍ତାକଡ଼ ଦୋକାନୀ ଏହି ଯୋଜନାରେ ଉପକୃତ ହୋଇପାରିବେ।